ଦିନେ ପୋଲିସ ହେବାକୁ ଇଚ୍ଛା କରିଥିଲେ ଏମ୍ଏସ୍ ସ୍ୱାମୀନାଥନ। ହେଲେ ଜୀବନରେ ଏମିତି କିଛି ହେଲା, ତାଙ୍କ ନିଷ୍ପତ୍ତି ବଦଳି ଯାଇଥିଲା ଆଉ ସେ ହୋଇଥିଲେ ଦେଶର ମହାନ କୃଷି ବୈଜ୍ଞାନିକ। କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ପ୍ରଦାନ କରିଥିଲେ। ସ୍ୱାମୀନାଥନ 7 ଅଗଷ୍ଟ 1925 ତାମିଲନାଡ଼ୁର କୁମ୍ଭକୋଣମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଏମ୍ କେ ସାମ୍ବାସିଭାନ ଜଣେ ସର୍ଜନ ଥିଲେ। ସେ ନିଜେ କୁମ୍ଭକୋଣମରେ ପ୍ରାରମ୍ଭିକ ଶିକ୍ଷା ଗ୍ରହଣ କରିଥିଲେ। 1940 ସେ ଜଣେ ପୋଲିସ ଅଧିକାରୀ ହେବା ପାଇଁ ପରୀକ୍ଷା ମଧ୍ୟ ଦେଇଥିଲେ। ହେଲେ ସ୍ୱାଧୀନତା ସଂଗ୍ରାମରେ ତାଙ୍କ ପିତାଙ୍କ ଅଂଶଗ୍ରହଣ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରଭାବ ହେତୁ ତାଙ୍କର କୃଷି ପ୍ରତି ଆଗ୍ରହ ବଢ଼ିଥିଲା। ଏମାନଙ୍କ କାରଣରୁ ସେ କୃଷି କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରିଥିଲେ। କୃଷି କ୍ଷେତ୍ରରେ 2 ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସ୍ୱାମୀନାଥନ 1972-1979 ପର୍ଯ୍ୟନ୍ତ ଭାରତୀୟ ପରିଷଦ କୃଷି ଅନୁସନ୍ଧାନର ଚେୟାରମ୍ୟାନ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଭାରତର ଜଣେ ମହାନ କୃଷି ବୈଜ୍ଞାନିକ ଭାବରେ ତାଙ୍କୁ ଗଣାଯାଏ, ଯିଏକି ବିଭିନ୍ନ ପ୍ରକାରର ଧାନ ବିକଶିତ କରିଥିଲେ, ଯାହା ଭାରତର ସ୍ୱଳ୍ପ ଆୟକାରୀ କୃଷକମାନଙ୍କୁ ଅଧିକ ଧାନ ଉତ୍ପାଦନ କରିବାରେ ସକ୍ଷମ କରିଥିଲା। ସବୁଜ ବିପ୍ଳବର ସଫଳତା ପାଇଁ କୃଷି ବୈଜ୍ଞାନିକ ଡକ୍ଟର ସ୍ୱାମୀନାଥନ 2 କେନ୍ଦ୍ର କୃଷିମନ୍ତ୍ରୀ ସି ସୁବ୍ରମଣ୍ୟମ ଏବଂ ଜଗଜୀବନ ରାମଙ୍କ ସହ ଘନିଷ୍ଠ ଭାବରେ କାର୍ଯ୍ୟ କରିଥିଲେ। ଏହା ଏକ କାର୍ଯ୍ୟକ୍ରମ ଯେଉଁଥିରେ ରାସାୟନିକ ଜୈବ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଗହମ ଏବଂ ଚାଉଳର ଉତ୍ପାଦନ ବୃଦ୍ଧି କରାଯାଇଥିଲା। ସବୁଜ ବିପ୍ଳବ ହେତୁ ଭାରତ ଶସ୍ୟ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ପଥରେ ଆଗକୁ ବଢ଼ିବାକୁ ସକ୍ଷମ ହୋଇଥିଲା। ସବୁଜ ବିପ୍ଳବ ଯୋଗୁଁ ଭାରତର ଚିତ୍ର ବଦଳିଗଲା। ତାଙ୍କ ଜୀବନରେ ସ୍ୱାମୀନାଥନଙ୍କୁ 3 ପଦ୍ମ ପୁରସ୍କାର ବ୍ୟତୀତ ଅନେକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏବେ ସେ ଆମ ଗହଣରେ ଆଉ ନାହାନ୍ତି ସତ, ହେଲେ ଦେଶ ପାଇଁ ତାଙ୍କ ଅବଦାନ ସବୁଦିନ ମନେ ରହିବ। ତାଙ୍କ ଆବର୍ତ୍ତମାନରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଠୁ ଆରମ୍ଭ କରି ପୁରା ଦେଶ ତାଙ୍କୁ ଛୁରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।